ମୁଁ ଗୋମାତାଙ୍କୁ କାହିଁକି ଆଜି ମୁଆଁ ଖାଇବାକୁ ଦେଲି, ଚାଲନ୍ତୁ ଆପଣମାନଙ୍କୁ କହୁଛି। ଆଜି ହେଉଛି ଧନୁ ସଂକ୍ରାନ୍ତି ବା ମୁଆଁଖିଆ ସଂକ୍ରାନ୍ତି। ଆଜି ଆମର ଏପଟର ଅଛି, ମାର୍ଗଶିର ମାସର ଶେଷ ଦିନ ହେଲେ ସଂକ୍ରାନ୍ତି, ପୁଷୁ ମାସ ସଂକ୍ରାନ୍ତି ଦିନ କ୍ଷେତ ବଢ଼ାଯାଏ। ଘରର ସ୍ତ୍ରୀ ଲୋକମାନେ ଯାଇକି କ୍ଷେତ ବଢ଼ାନ୍ତି, ପୂଜା ଅର୍ଚ୍ଚନା କରି କ୍ଷେତ ବଢ଼ାନ୍ତି। ମୁଁ ସେଥିପାଇଁ ଆମ୍ବ ଡାଳ, ଦୁବ, ବରପତ୍ର, ଫୁଲ ସବୁ ଭୋଗ ନେଇକି କ୍ଷେତ ବଢ଼ାଇବା ପାଇଁ ବିଲକୁ ପହଞ୍ଚି ଯାଇଥିଲି। ଯାଇକି ସେଠି କ୍ଷେତରେ ବଢ଼େଇ ଦେଇଥିଲି ପିଲାମାନଙ୍କ ହାତରେ। ଆଜି ତ ମୁଆଁଖିଆ ସଂକ୍ରାନ୍ତି, ମୁଁ ମୁଆଁଟା ତ ନିଶ୍ଚିତ ଭାବେ ଭୋଗ ହେବ। ସେଥିପାଇଁ ପିଲାମାନଙ୍କ ହାତରେ ମୁଆଁ ଭୋଗ ଦେଇ ସାରିକି ସେ କ୍ଷେତ ବଢ଼ା ଧାନ ବୁଦାକୁ ଆଣିକି ଜୁଆର ହେଇକି ପକାଇ ଦେଇଥିଲି ପିଢ଼ା ଉପରକୁ। ବରଷେ ପରେ ପୁଣି ଆମର କ୍ଷେତ ବଢ଼ାଯିବ, ଯଦି ବଞ୍ଚିଥିବି ତାହେଲେ ଧାନ ଚାଷ ହେଲେ କ୍ଷେତ। ଆପଣମାନେ ତ ଜାଣିଥିବେ ଆମର ଗଉଡ଼ ଘର, ଗଉଡ଼ ଘର ମାନେ ତ ଗାଈ ନିଶ୍ଚିତ ଭାବେ ଥିବ। ସେଥିପାଇଁ ଆଗର ଯେତେ ପୂଜା ଯେତେ ବାମୁଣ ଶୁଣକୁ ଖାଇତେ ଦେ, କିନ୍ତୁ ଯଦି ଗୋଟେ ଗାଈ ମାତାକୁ ଖାଇବାକୁ ଦେବୁ, ତାହେଲେ ତୋର କୋଟି କୋଟି ପୁଣ୍ୟ ହୋଇଥାଏ। ମୁଁ ସେଥିପାଇଁ ମୋର ତ ଗାଈ ଅଛନ୍ତି, ଯାଇକି ଆଗର ମୋ ଗାଈ ମାତାକୁ ଖାଇବାକୁ ଦେଇ ଦେଇଥିଲି। ମୁଆଁ ଖାଇସାରିକି ତାଙ୍କୁ ପ୍ରଣାମ କରିଥିଲି ଆଜି। ସବସ୍କ୍ରାଇବ୍ କର, ଲାଇକ୍ କର, ଲାଇକ୍ କର, କମେଣ୍ଟ କର। ଜୟ ଜଗନ୍ନାଥ।